ଶାରଦୀୟ ଦୁର୍ଗାପୂଜା ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆମେ ଆସି ପହଞ୍ଚିଛୁ ରାଣୀହାଟ ପୂଜା ମଣ୍ଡପରେ ଏବଂ କଟକ ସଂସ୍କୃତି ପରମ୍ପରା ସହ ଏବଂ ଭାଇଚାରା ସହ ଯେତେବେଳେ ପୂଜା ପାର୍ବଣ ଆସେ ସମସ୍ତେ ଏକାଠି ହୋଇକି ପୂଜା ପାର୍ବଣକୁ ପାଳିଥାନ୍ତି ଏବଂ ଆମେ ସେଇ ହିସାବରେ ଦେଖିବା ରାଣୀହାଟ ପୂଜା ମଣ୍ଡପରେ ଆଜି ଯେହେତୁ ମହାଅଷ୍ଟମୀ ରହିଛି, ମହାଅଷ୍ଟମୀରେ ଯେଉଁ ପରମ୍ପରା ରହିଛି ତାରିଣୀ ବ୍ରତ ପୂଜା କରାଯିବ, ତା ସହିତ ପରମ୍ପରା ଅନୁସାରେ କଖାରୁ ବଳି ମଧ୍ୟ ଦିଆଯାଏ ଏବଂ ଏ ଯେଉଁ କଖାରୁ ବଳି ଏବଂ ତାରିଣୀ ବ୍ରତ କ'ଣ ପାଇଁ ପୂଜା କରାଯାଏ, ଆର ମହାତ୍ମ୍ୟ କ'ଣ ରହିଛି, ଆର ବିଶେଷତ୍ୱ କ'ଣ ରହିଛି ଏବଂ ରାଣୀହାଟ ମଣ୍ଡପର କ'ଣ ବିଷୟ ରହିଛି, ଏ ନେଇ ଅଧିକ ଆଲୋଚନା କରି ଆମ ସହିତ ପୂଜା ମଣ୍ଡପର ନନା ରହିଛନ୍ତି ଆଲୋଚନା। ନନା, ଆଜି ହେଉଛି ମହାଅଷ୍ଟମୀ ପୂଜା, ମାଆଙ୍କର ଆଜି କ'ଣ କ'ଣ ପୂଜା ନୀତିକାନ୍ତି ରହିଛି ଏବଂ ଯେଉଁ ତାରିଣୀ ବ୍ରତ ପୂଜା କରାଯାଏ ଆର ମହାତ୍ମ୍ୟ କ'ଣ? ଆମର ବର୍ତ୍ତମାନ ଅଷ୍ଟମୀ ପୂଜା ଚାଲିଛି, ଗୋଟେ ବେଳକୁ ମହାଅଷ୍ଟମୀ ପୂଜା ସମାପ୍ତ ହେବ। ମହାଅଷ୍ଟମୀର ସବୁ ବଳି ପଣାଭୋଗ ନୈବେଦ୍ୟ ତାପରେ ଅର୍ଣ୍ଣଭୋଗ ଏସବୁ ଲାଗିବ। ସେଇ ମହାଅଷ୍ଟମୀ ଭିତରେ ଅନ୍ତେ ତାରିଣୀ ପୂଜା କରାଯିବ, ତାରିଣୀ ବ୍ରତ ପୂଜା କରାଯିବ। ପିଲାମାନଙ୍କର ମାଆମାନେ ସବୁ ମାନସିକ କରିଥିବେ, ପିଲାମାନଙ୍କୁ ତାରିଣୀ ବ୍ରତ ସବୁ ନେଇକିରି ମାଆଙ୍କ ପାଖରେ ସମର୍ପଣ କରି ତାକୁ ପିନ୍ଧାଇବେ, ତାଙ୍କର ଦୀର୍ଘାୟୁ ଆୟୁଷ ବଢ଼ିବା ପାଇଁ ଆଉ ଧନ ଜନ ଗୋପଲକ୍ଷ୍ମୀ ଏସବୁ ବୃଦ୍ଧି ପାଇଁ ତାରିଣୀ ବ୍ରତ କରାଯିବ। ତାରିଣୀ ବ୍ରତ ପରେ ଆମର 3:25 ମାଆଙ୍କର ସନ୍ଧି ପୂଜା କରାଯିବ। ସନ୍ଧି ପୂଜା କ'ଣ ନା, ନବମୀ ଅଷ୍ଟମୀ ସରି ସରି ଯାଉଥିବ, ସନ୍ଧି ପ୍ରବେଶ କରୁଥିବ, ତେଣୁକରି ସେପଟୁ କିଛି ସମୟ ଏପଟୁ କିଛି ସମୟ 1:45 ସମୟରେ ମାଆଙ୍କର ସନ୍ଧି ପୂଜା କରାଯିବ। ସନ୍ଧି ପୂଜାରେ ମାଆଙ୍କର 108 ଦୀପ ଉତ୍ସର୍ଗ କରାଯିବ, ମାଆଙ୍କୁ ଅର୍ପଣ କରାଯିବ, ଶଙ୍କର ଶଙ୍ଖା ମାଆଙ୍କୁ ପ୍ରଦାନ କରାଯିବ ଏବଂ ଏହିପରି ନୈବେଦ୍ୟ ପଣା ସାକାର୍ଣ୍ଣ ଏସବୁ ନୈବେଦ୍ୟ ମାଆଙ୍କୁ ସ୍ମରଣ ବିତରଣ କରାଯାଇକିରି ଭକ୍ତମାନଙ୍କୁ ବିତରଣ କରାଯିବ। ଆଉ ଗୋଟିଏ କଥା ହେଉଛି ଯେଉଁ କଖାରୁ ବଳି ଦିଆଯାଏ ପରମ୍ପରା ରହିଛି ମହାଅଷ୍ଟମୀରେ, କିଛି ଜାଗାରେ ଆମେ ସପ୍ତମୀରେ ମଧ୍ୟ ଦେଖିଯାଏ, ଅନେକ ଜାଗାରେ ସେତେବେଳେ ପଶୁବଳି ପ୍ରଥା ଥିଲା, ପଶୁବଳି ଦିଆଯାଉଥିଲା। ବର୍ତ୍ତମାନ ତ ଏଇନେ ବର୍ତ୍ତମାନ ଆମର ପାଣି କଖାରୁ ଉଷୁନା ଚାଉଳ ବିରି ନଡ଼ୁ ପଇଡ଼ ବୁଢ଼ା କାକୁଡ଼ି ଏସବୁ ମିଶ୍ରଣ କରାଯାଇକିରି ମାଆଙ୍କର ବଳି ପ୍ରଦାନ କରାଯାଉଛି, ଇଏ ବି ଆମିଷ ଜାତୀୟ ଜିନିଷ। ଯାହା ଆଲୋଚନା କରିଥିଲେ ନନାଙ୍କ ସହିତ କି ଆଜି ଯେଉଁ ପ୍ରଥା ରହିଛି, ଯେଉଁ ପରମ୍ପରା ରହିଛି ମହାଅଷ୍ଟମୀରେ ବଳି ଦିଆଯାଏ ଏବଂ ବଳିରେ ପାଣି କଖାରୁ ବଳି ଦିଆଯିବ ଏବଂ ମାଆଙ୍କର ସନ୍ଧି ପୂଜା ଯେତେବେଳେ କରାଯିବ, ଯେତେବେଳେ ନବମୀ ପ୍ରବେଶ କରିବ, ଅଷ୍ଟମୀ ସରୁଥିବ, ସନ୍ଧି ପୂଜା ରହିଛି ଏବଂ ସନ୍ଧି ପୂଜା ହିଁ ମୁଖ୍ୟ ପୂଜା ଯାହା କୁହାଯାଉଛି ମହାଅଷ୍ଟମୀରେ। ଏବଂ ବଡ଼ କଥା ହେଉଛି ଯେହେତୁ ଆଜି ମହାଅଷ୍ଟମୀ ରହିଛି, ମହିଳାମାନେ ମଧ୍ୟ ଭିଡ଼ ଜମୁଛି ଏବଂ ମହିଳାମାନଙ୍କ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବି ଯେ ମହିଳାମାନେ ରହିଛନ୍ତି, ସେମାନେ ତାଙ୍କର ବ୍ରତ ପୂଜା କରିବାକୁ ଆସୁଛନ୍ତି, ତାରିଣୀ ବ୍ରତ ପୂଜା କରିବେ ଏବଂ ତାଙ୍କର ବିଶ୍ୱାସ ରହିଛି କି ଯେଉଁ ଏହି ମହାଅଷ୍ଟମୀରେ ବ୍ରତ ପୂଜା କଲେ ସ୍ୱାମୀମାନଙ୍କର ପିଲାମାନଙ୍କର ଦୀର୍ଘାୟୁ କାମନା ହୋଇଥାଏ, ଦୀର୍ଘାୟୁ କାମନା କରି ସେମାନେ ଆସିଥାନ୍ତି ବ୍ରତ ପୂଜା କରିବାକୁ। ସେ ଭାବରେ କିଛି ମହିଳା ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାରଣ ଯେଉଁ ମହିଳାମାନଙ୍କ ଭିତରେ ଆପଣ ଦେଖିପାରୁଥିବେ ଅଷ୍ଟମୀରେ ସବୁ ପୂଜା ମଣ୍ଡପରେ ଖାସ କରିକି ଦୁର୍ଗା ମାଆଙ୍କ ମଣ୍ଡପରେ ଭିଡ଼ ଜମୁଛି ଏବଂ ଇଏ ତା'ର ଦେଖିପାରୁଥିବେ ଭିଡ଼ ଯେଉଁଭଳି ଜମିଛି ଏବଂ ମହିଳାମାନେ ମଧ୍ୟ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମାଆ ଆଜି ମହାଅଷ୍ଟମୀ ରହିଛି ବ୍ରତ ପୂଜା କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ମା ଆସିଛନ୍ତି ବର୍ଷକୁ ଥରେ, ବହୁତ କରିଯାଏ 2 ବର୍ଷ ପରେ ଆସିଲେ ବହୁତ ଖୁସି ଲାଗୁଛି। ମା ଯେଉଁ ବିଶ୍ୱାସ ରହିଛି ବ୍ରତ ପୂଜା କଲେ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ହୁଏ, ପିଲାମାନଙ୍କ ଦୀର୍ଘାୟୁ କାମନା ହୁଏ, ଇଏ ଯେଉଁ ବିଶ୍ୱାସ କେମିତି? ସେଇ ତ ଆଉ ତାଙ୍କର ସେ ମାଆଙ୍କର ଦୟାରୁ ସବୁ ତ ସବୁ ଭଲରେ ଚାଲିଛି ଆଉ କ'ଣ, ସେୟା ତ ଆଲୋଚନା କରୁଥିଲେ ମହିଳାମାନେ ମଧ୍ୟ ବେଶ ଉତ୍ସାହ ସହିତ, କାରଣ 2 ବର୍ଷ ପରେ ଯେହେତୁ 2 ବର୍ଷ ଆପଣ ଜାଣିଥିବେ ଆବଦ୍ଧ ପୂଜା ହେଉଥିଲା, ତେଣୁ ଯେହେତୁ ଗୋଟେ ସୁଯୋଗ ମିଳିଛି ମାଆଙ୍କ ଦର୍ଶନ କରିବା ଏବଂ ଦର୍ଶନ ପରେ ମାଆଙ୍କ ନିକଟରେ ବ୍ରତ ପୂଜା କରିବା ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇକି ମହିଳାମାନେ ମଧ୍ୟ ଧୀରେ ଧୀରେ ଭିଡ଼ ବଢ଼ୁଛି ଏବଂ କହିପାରିବା ଯେହେତୁ ଆଜି ଅଷ୍ଟମୀ ମହାଅଷ୍ଟମୀ ରହିଛି, ଆସନ୍ତାକାଲି ନବମୀ ମଧ୍ୟ ରହିଛି, ନବମୀର ଧୀରେ ଧୀରେ ମଧ୍ୟ ଯେଉଁ କଟକ ସହରରେ ଯେଉଁ ଭକ୍ତମାନଙ୍କର ଦର୍ଶକମାନଙ୍କର ଭିଡ଼ ଜମୁଛି, କାରଣ କଟକ ହେଉଛି ଭାଇଚାରା ସହର ଏବଂ ଦଶହରା ଆସିଲେ କଟକରେ ଭିଡ଼ ଜମେ, ଇଏ ପରମ୍ପରା ରହିଛି, ତେଣୁ ଲୋକଙ୍କର ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କଟକରୁ କ୍ୟାମେରା ସୁରତଙ୍କ ସହ ବିଶ୍ୱ ବିକାଶ ଅର୍ଗସ ନ୍ୟୁଜ୍।